ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା 7, 6, 9, 2025ରେ ଆମର ଚନ୍ଦ୍ରଗ୍ରହଣ ଲାଗୁଛି। ଆଉ ଆମର ଶ୍ରୀ ଶ୍ରୀ ପତିତପାବନଜୀଉଙ୍କ ପାଖରେ ଯେଉଁ ଇନ୍ଦ୍ରଛଉ ପୂର୍ଣ୍ଣିମାରେ ଭୋଗ ହୁଏ, ତାହା ହେବ। ଆଉ ସେ ବିଷୟରେ ଆମର ଗ୍ରାମର ପବିତ୍ର କୁମାର କର ମହାଶୟ କିଛି ବାର୍ତ୍ତା ଦେବେ। କାଲି କ'ଣ କେମିତି ଚନ୍ଦ୍ରଗ୍ରହଣ ଲାଗେ, ଆଉ କେତେବେଳେ ଛାଡ଼େ, କେତେବେଳେ ଆରମ୍ଭ ହୁଏ, ଆଉ କ'ଣ କେମିତି, ତା ବିଷୟରେ ଟିକେ କହିବେ। ଆଉ ମୁଁ ପବିତ୍ର ବାବୁଙ୍କୁ ଅନୁରୋଧ କରୁଛି, ସେ କିଛି କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଗଣେଶ। ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ। କାଲି ହେଉଛି ଚନ୍ଦ୍ରଗ୍ରହଣ, ସେପ୍ଟେମ୍ବର 7। କେଉଁ ରାଶି ଗ୍ରହଣ ଦେଖିଲେ ଅଶୁଭ, କେଉଁ ସମୟରେ ଗ୍ରହଣ ଲାଗୁଛି ଏବଂ କେଉଁ ସମୟରେ ଗ୍ରହଣ ଛାଡ଼ୁଛି? 7/9/2025 ଗ୍ରହଣ। ଗ୍ରହଣର ଛୁଇଁବା ସମୟ ରାତି 9ଟା 57 ସେକେଣ୍ଡ। ପୂର୍ଣ୍ଣ ଗ୍ରହଣ ସମୟ ରାତି 11ଟାରେ। ଗ୍ରହଣ ମଧ୍ୟରାତି 11ଟା 41ରେ। ଗ୍ରହଣ ଶେଷ ରାତି 12ଟା 22ରେ। ଗ୍ରହଣ ସର୍ବମୁଖ୍ୟ ରାତି 1ଟେ 26ରେ। ଗ୍ରହଣର କାଳ ସମୁଦାୟ 3ଟା 29ରେ ପାକତ୍ୟାଗ। ଅନ୍ନଭୋଜନ ଦେବନୀତି ଦିବା 12ଟା 57 ମିନିଟ୍ ପୂର୍ବରୁ କରାଯିବ। ଦିବା 12ଟା 57 ମଧ୍ୟେ ଶ୍ରାଦ୍ଧିକ କର୍ମ ହୋଇପାରିବ। ବାଳକ, ବୃଦ୍ଧ ଓ ରୋଗୀଙ୍କ ପକ୍ଷେ ନିୟମ ଉଲ୍ଲଂଘନୀୟ। ବ୍ରହ୍ମ ମୁହୂର୍ତ୍ତ ରାତି 4ଟା ପରେ ସୂର୍ଯ୍ୟ ଉଦୟ ପରେ ସ୍ନାନ କାର୍ଯ୍ୟ ସାରି ପଇତା ଧାରଣ ଓ ଦେବପୂଜା, ପାକକର୍ମ, ଅନ୍ନଭୋଜନ କରଣୀୟ। ରାଶି ଶୁଭ ହେଲା ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ। ଆଉ ଅନ୍ୟ ରାଶି ହେଉଛି ସବୁ ଅଶୁଭ। ଆଉ ଆସନ୍ତାକାଲି ଆମର ବଳରାମପୁର ତଳ ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା ଯେଉଁ ଇନ୍ଦ୍ରଛଉ ପୂର୍ଣ୍ଣିମା ହେବ, କ'ଣ କେମିତି ହେବ, କାଲି ଅନୁଷ୍ଠିତ ହେବାକୁ ଯାଉଛି? କାଲି ସମସ୍ତଙ୍କ ସହଯୋଗରେ ଏକ ଇନ୍ଦ୍ର ଗୁଳା କରାଯାଏ। ଇନ୍ଦ୍ର ଗୁଳା କରାଯାଏ। କାଲି ବର୍ଷା ତ ନିଶ୍ଚିନ୍ତ ହେବ, ସେଟା କହିହେବନି। ଯାହା ହଉ, ଲୋକଙ୍କ ସାହାଯ୍ୟ ସହଯୋଗରେ କାଲି ଇନ୍ଦ୍ର ପୂର୍ଣ୍ଣିମାଟି ବହୁତ ଭଲରେ ଅନୁଷ୍ଠିତ ହେବ ଏବଂ କାଲି ଗ୍ରାମର ସମସ୍ତ ବ୍ୟକ୍ତି ଏଠି ବଡ଼ଦାଣ୍ଡରେ ସମସ୍ତେ ଅନ୍ନ ପ୍ରସାଦ ପାଇବେ। ଏତିକି କହି ମୋ ବକ୍ତବ୍ୟ ଶେଷ ଆଉ କରୁଛି। ଆଉ ଗୋଟେ ସେକେଣ୍ଡ। ଜୟ ଜଗନ୍ନାଥ। ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ପ୍ରସାଦ